ଲିଙ୍ଗେଶ୍ୱର ଟିଙ୍ଗା ବାବୁ ହାଜିର ହୋ, ଲିଙ୍ଗେଶ୍ୱର ଟିଙ୍ଗା ବାବୁ ହାଜିର ହୋ, ଲିଙ୍ଗେଶ୍ୱର ଟିଙ୍ଗା ବାବୁ ହାଜିର ହୋ। ନମସ୍କାର ହଜୁର, ନମସ୍କାର ସାର୍। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା ମିଛ କହିବେ ନାହିଁ। ତୁ କିଏ ବେ? ତୁ ଯାହା କହିବୁ ମୁଁ କହିମି ନା କିସ? ଆଉ ମୋର ଇଚ୍ଛା ହବ, ମୋର ମନ ହବ, ମୁଇଁ ସତ କହିମି ହେଲେ ମିଛ କହିମି, ମୋର ଇଚ୍ଛା ନା ତୋର ଇଚ୍ଛା ବେ? ୟାକୁ ଛୁଇଁକି କହିବି? ମୁଁ କହିପାରିବିନି, କିସ କରିବି? ଅର୍ଡର, ଅର୍ଡର! ଆପଣ ଅଦାଲତ ମଝିରେ ଏମିତି କଥା କହିପାରିବେ ନାହିଁ। ଆପଣଙ୍କୁ ଗୀତା ଛୁଇଁ ଶପଥ କରିବାକୁ ପଡିବ। ହଉ ହଉ, ଆଉ ମୁଁ କହୁଛି, ଯାହା କହିବି ସତ କହିବି। ଏବେ କୋର୍ଟର ସେସନ ଆରମ୍ଭ କରାଯାଉ। ଆଚ୍ଛା ଲିଙ୍ଗା ବାବୁ, ଆପଣ କ'ଣ ପାଇଁ ଆପଣଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି? ସାର୍, ମୁଁ ଆଉ ତା ସହ ରହିପାରିବିନି। ମୁଁ ରହିପାରିବିନି ତା ସହ। ମୁଁ ତାକୁ ଆଉ ଛାଡ଼ି ଦେଇକି ଚାହୁଁଛି। ମୁଁ ତାକୁ ଛାଡ଼ିଦେବି, ଆପଣ ଆମ ଡିଭୋର୍ସଟା କରେଇ ଦିଅନ୍ତୁ। ହଉ ମ୍ୟାଡ଼ାମ, ଆପଣ କୁହନ୍ତୁ କ'ଣ ଅଭିଯୋଗ ଅଛି? ଆପଣ କୁହନ୍ତୁନି ତା କଥା ସାର୍। ସେ ସବୁଦିନ ମଦ ପିଇକି ଆସିବ, ଆହୁରି ପିଲା ଛୁଆ କଥା ବୁଝିବନି, ଖାଲି ପିଟିବ, କହିବ ବାପ ଘରୁ କଣ ଆଣିଛୁ, ଏଇଟା ଆଣ, ସେଇଟା ଆଣ। ହଁ, ତୁ କୋଉଠି ଭଲ କି? ତୋ ବାପ ଘରୁ କଣ ଆଣିଛୁ? ତୋ ବାପ କହିଥିଲା ଦବ ଗୋଟେ ବାଇକ୍। ବାହାଘର ପରେ ଖଣ୍ଡେ ବାଇକ୍ ଦବା କଥା ହେଇଥିଲା, କିନ୍ତୁ ବାଇକ୍ ନା ଫାଇକ୍ କିଛି ନାହିଁ, ଭଙ୍ଗା ସାଇକେଲ ଗୋଟେ ଚଲାଉଛି। ଏମିତି କଣ କହୁଛ? ମୋ ବାପା ବହୁତ ଜିନିଷ ଦେଇଛନ୍ତି। तुम्हारा सब कुछ छीन କହିଲ କଣ ନା ବାଇକ୍ ନବ? ବାଇକ୍ ଚଲେଇବାକୁ ଓକାତ ଅଛି ତାର, ସେଇ ଭଙ୍ଗା ସାଇକେଲ ଚଲେଇବାକୁ ଓକାତ ନାହିଁ। ମଦ ପିଇକି ସବୁ ସାରି ଦେଇଛୁ ନା ବାଇକ୍ ଚଲେଇବ? ବାଇକ୍ ଚଲେଇଲେ ତେଲ ପକାଇବା ପାଇଁ ତୋର ପଇସା ଅଛି? ତୁ ବଜାତ ମାଇକି ନା, ବେଶୀ କଥା କହନା। ତୋ ବାପା କହିଥିଲା ବାଇକ୍ ଖଣ୍ଡେ ଦବ, ଦେଇଥିଲା କି? ବେଶୀ କହୁଛି। ଅର୍ଡର, ଅର୍ଡର! ଆପଣ ଅଦାଲତ ଭିତରେ ଏମିତି ଅସଭ୍ୟ ଅଶ୍ଳୀଳ ଭାଷା କହିପାରିବେ ନାହିଁ। ସଂଯତ ଭାବରେ କଥା କୁହନ୍ତୁ। ତୁ କିଏ କହନା? ତୁ କିଏ ବେ ଏମିତି କହୁଛୁ ମତେ? ଲିଙ୍ଗା ବାବୁ, କ'ଣ ଏମିତି କହୁଛନ୍ତି? ସେ ଜଜ୍, ଜଜ୍କୁ ଏମିତି କ'ଣ କଥା କହୁଛନ୍ତି? ଅଭଦ୍ର ଭଳିଆ ବ୍ୟବହାର କରୁଛନ୍ତି। ଆଉ ସେ ମତେ କଣ କହୁଛି, ମତେ ଏମିତି କୁହନି। ମୁଁ କଣ ଭାଷା କହିଲି? ଅର୍ଡର, ଅର୍ଡର! ଆପଣଙ୍କ ଅଭଦ୍ର ବ୍ୟବହାର ପାଇଁ ଆପଣଙ୍କୁ 2000 ଟଙ୍କା ଜୋରିମାନା କରାଗଲା। ଭବିଷ୍ୟତରେ ଆଉ କିଛି ଯଦି ଖରାପ ବ୍ୟବହାର କରିବେ କିମ୍ବା ଅସଦାଚରଣ ପାଇଁ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ସରି ସାର୍, ଆଉ ସେମିତି ମୁଁ କେବେ ଖରାପ ବ୍ୟବହାର କରିବିନି। ଲିଙ୍ଗା ବାବୁ, ଆପଣଙ୍କୁ ଯାହା ପଚରା ଯାଉଛି ତାର ଠିକ୍ ଠାକ୍ ଜବାବ ଦିଅନ୍ତୁ। ଜଜ୍ଙ୍କୁ କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ। ସରି ସାର୍, ହାତରୁ ଖସିଗଲା। ଆଉ ତମେ ଭାଲା ଗୋଟେ ଭଲସେ ଧରିକି ଛିଡା ହେଇପାରୁନ ଆଁ? ଆଚ୍ଛା ଆଚ୍ଛା ମ୍ୟାଡ଼ାମ, ଆପଣ ପ୍ରଥମରୁ କୁହନ୍ତୁ କ'ଣ ହେଇଛି ଘଟଣା। ସାର୍, ସେ ଦିନ ରାତି ସବୁବେଳେ ମଦ ପିଇବ, ଆହୁରି ଅଲଗା ଝିଅ ସହ ତାର ଚକର ଅଛି। କଣ କହିଲେ ବଜାତ ମାଇକିନା? ମୋର ଚକର ଅଛି? ତୋର ଚକର ଅଛି? ତୋର ଚକର ଅଛି? ତୋର ଅଛି, ତୋର ଅଛି, ତୋର ଅଛି, ତୋର ଅଛି, ତୋର ଅଛି। ଅର୍ଡର, ଅର୍ଡର! ଆପଣ 2 ଜଣ ଏଠାକୁ ଯୁଦ୍ଧ ଲାଗିବା ପାଇଁ ଆସିଛନ୍ତି ନା ଝଗଡ଼ା ସମାଧାନ କରିବା ପାଇଁ ଆସିଛନ୍ତି? ଆରେ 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 ଆରେ, ରୁହନ୍ତୁ ରୁହନ୍ତୁ, ଆପଣମାନେ ରୁହନ୍ତୁ। ଏଠି ଝଗଡ଼ା ଲାଗନ୍ତୁ ନାହିଁ। କଥା ବୁଝିବା, କ'ଣ ହେଇଛି ଏଠି ସମାଧାନ ହବ। ଜଜ୍ ସାହେବ ବସିଛନ୍ତି। ରୁହନ୍ତୁ ରୁହନ୍ତୁ ଆପଣମାନେ। ଲିଙ୍ଗା ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ଆମେ ମ୍ୟାଡ଼ାମ ପାଖରୁ କଥା ଶୁଣି ସାରି ଆପଣଙ୍କ ପାଖକୁ ଆସିବୁ। ମ୍ୟାଡ଼ାମ, ଏବେ ଆପଣ କୁହନ୍ତୁ। ସାର୍, ସେ ଲୋକ ସବୁଦିନ ମଦ ପିଇବ, ଖାଇବ, ପିଟିବ, ମାରିବ, ସବୁ କରିବ। ଆମର ତିନୋଟି ପିଲା ଛୁଆ, ଘର ସଂସାର କେମିତି ଚଳିବ, କଣ କରିବ, କିଛି ବୁଝିବାର ନାହିଁ। ସବୁ ମୁଁ ଲୋକ ଘର କାମ କରିକି ମୁଁ ପେଟ ପୋଷୁଛି, କେମିତି ମୁଁ ବୁଝୁଛି। କିଏ କଣ କଲା ନ କଲା ତାର କିଛି ଯାଏ ଆସେ ନାହିଁ। ସେ ଖାଲି ମଦ ପିଇବ, ବୁଲିବ, ଆଉ ଅଲଗା ଝିଅ ସହ ତାର ଚକର ଅଛି। ଆଉ ମୁଁ ଯଦି କିଛି କହିବି, କହିବ ମୋ ଘରୁ ବାହାରି ଯା, ମୋ ଘରେ ରହନି, ମୁଁ ତତେ ଡିଭୋର୍ସ ଦେଇଦେବି। ଏମିତି ସାର୍ କହୁଛି। ଅଲଗା ଝିଅ ବୁଦ୍ଧିରେ ପଡିକି ଏମିତି ହିଁ କହୁଛି ମତେ। ଲିଙ୍ଗା ବାବୁ, ଏସବୁ କ'ଣ ଠିକ୍ କଥା? ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆଣୁଛନ୍ତି ସେଗୁଡ଼ିକ କ'ଣ? ସାର୍, ଆଉ ସିଏ ମିଛ କହୁଛି ମୋ ନାଁରେ। ସିଏ ଆପଣ ଜାଣନ୍ତିନି ତା କଥା। ମୁଁ ଯେତେବେଳେ କାମରୁ ଦାମରୁ ଆସିବି, ମୋ କଥା ସେ ବୁଝିବନି। ସବୁବେଳେ ଖାଲି ଗେଜେରେ ଗେଜେରେ ଗେରେ ଗେରେ ଲଗେଇଥିବ। ଏଇଟା ନାହିଁ, ସେଟା ନାହିଁ, ପଇସା କୁଆଡ଼େ ଗଲା, ମଦ ପିଇଦେଲ, ଛୁଆ କେମିତି ଇଏ କରିବ, ସେ କରିବ, ସବୁବେଳେ ଲଗେଇଥିବ। ସବୁବେଳେ ଯୁକ୍ତି ଝଗଡ଼ା ସବୁବେଳେ ଚାଲିଥିବ। ଏଇ ଯୁକ୍ତି ଝଗଡ଼ା ପାଇଁ ସାର୍, ମୁଁ ଆଉ ତାକୁ ତା ସହ ମୁଁ ରହିବିନି ଭାବିଛି। ତାକୁ ଡିଭୋର୍ସ ଦେଇଦେବି ସାର୍। ଆରେ, ଆପଣଙ୍କ ନାଁରେ କ'ଣ ସେ ଅଭିଯୋଗ ଆଣୁଛନ୍ତି ଯୋଉ, ସେଇଟା କ'ଣ କଥା? ଆପଣଙ୍କର କ'ଣ ଅଲଗା ଝିଅ ସହ କ'ଣ ଚକର ଚାଲିଛି କ'ଣ? ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ଗୋଟେ କାମ କରତେ ଯାଏ, ସେଠି ଗୋଟେ ଝିଅ ଅଛି, ତା ସହ ଟିକେ ବେଶୀ କଥାବାର୍ତ୍ତା ହୁଏ। ଆଉ ଇଏ ବଜାତ ମାଇକିନା ତାକୁ ସହିପାରେନି, ସେଇ ପାଇଁ ମୋ ନାଁରେ ମିଛ କହୁଛି। ଆଉ ମତେ ଇଏ ବି ପସନ୍ଦ ନୁହେଁ ସାର୍। ଇଏ ତ ବୁଢୀ ହେଇଗଲାନି, ମତେ ଆଉ ଇଏ ପସନ୍ଦ ନୁହେଁ। ସାର୍, ଦେଖିଲେ ଆପଣଙ୍କ ମୁହଁରେ ସମସ୍ତ ଆଗରେ କେମିତି କହୁଛି? ମୁଁ ପରା ବୁଢୀ ହେଇଗଲିଣି, ଆଉ ସେ ଝିଅ ତାକୁ ବହୁତ ସୁନ୍ଦର ଲାଗୁଛି। ସେଇ ପାଇଁ ମତେ ସେ ବାହାର କରିଦେବ କହୁଛି, ଛାଡ଼ପତ୍ର ଦେବ କହୁଛି। ଆଉ ମୁଁ ମୋ ପିଲା ଛୁଆ ସଂସାରକୁ ନେଇ କଣ କରିବି? କେମିତି ଚଳିବି, କେମିତି ବଞ୍ଚିବି ସାର୍, କୁହନ୍ତୁ। ଲିଙ୍ଗା ବାବୁ, ଏଇଟା କ'ଣ ଠିକ୍ କଥା? ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ଆପଣ ବାହା ହେଇଛନ୍ତି, ପିଲା ଛୁଆ ସଂସାର, ଘର ସଂସାର ଅଛି, ତାପରେ ବି ଅଲଗା ଝିଅ ସହ କାହିଁ କଥାବାର୍ତ୍ତା କରୁଛନ୍ତି? ଏଇଟା ଠିକ୍ ନୁହେଁ। ସାର୍, ମୁଁ ସେ ଠିକ ଭୁଲ କଥା କିଛି ଜାଣେନି, କାହିଁକି ନା ଇଏ ବଜାତ ମାଇକିନା। ମୁଁ ଯେତେବେଳେ ଘରୁ ଆସିବି, କାମରୁ ଆସିବି, ସେତେବେଳେ ମତେ କିଛି ମୋ କଥା ବୁଝିବନି, ଖାଇଲ ପିଇଲ କିଛି ବୁଝିବନି, ସବୁବେଳେ ଗାଳି କରିବ, ସବୁବେଳେ ବକିବ। ଆଉ ମୁଁ କଣ କରିଥାନ୍ତି ସାର୍? ଆଉ ଗାଡି ଖଣ୍ଡେ ତା ବାପା ଦବ କହିଥିଲା। ଗାଡି ତ ବାଇକ୍ ତ ଦୂରର କଥା, ଗୋଟେ ଭଙ୍ଗା ସାଇକେଲ ବି ଏବେ ଯାଏ କିଛି ଦେଇନି। ଲିଙ୍ଗା ବାବୁ, ଆପଣ କୋର୍ଟ ସାମ୍ନାରେ ଯୌତୁକ କଥା କହୁଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ଆଉ କଥା ରହିଲା ଆପଣଙ୍କ ଘର ପିଲା ଛୁଆ କଥା ବୁଝିବା କଥା। ଆପଣ ଯେହେତୁ ବାହା ହେଇଛନ୍ତି, ଘର ସଂସାର କରିଛନ୍ତି, ତ ଆପଣ ବୁଝିବେନି ଆଉ କିଏ ବୁଝିବ? ହଁ, ମୁଁ ବୁଝିବି। ହେଲେ ତାକୁ କୁହ ସେ ତା ଘରୁ ଯାଇକି ଗୋଟେ ବାଇକ୍ ଗୋଟେ ନେଇକି ଆସିବ, ତାପରେ ଯାଇକି ମୋ ଘରେ ରହିବ, ମୁଁ ତା କଥା ସବୁ ବୁଝିବି। ସାର୍, ସେ ହଠାତ୍ ଏମିତି କହିଲେ କଣ ହବ? ବାଇକ୍ କୋଉଠୁ ଆସିବ? ଏତେ ଟଙ୍କା କାଇଁ ମୋ ବାପା ପାଖରେ? ସେ ଏବେ କଣ ଦେଇପାରିବେ ଭାଇ? ମିଲର୍ଡ, ଆପଣ ଯେଉଁ ସବୁ କଥା ଘଟିଲା, ଆପଣ ସେ ଘଟଣା ସମ୍ପର୍କରେ ସବୁ ବୁଝିକି ଆପଣ କୋର୍ଟର ରାୟ ପ୍ରଦାନ କରନ୍ତୁ। ଅର୍ଡର, ଅର୍ଡର! ଆଜି କୋର୍ଟ ଲିଙ୍ଗାବାବୁଙ୍କ ଏବଂ ତାଙ୍କ ସ୍ତ୍ରୀଙ୍କ ବିପକ୍ଷରେ ଯେଉଁ ବୟାନ ସବୁ ଶୁଣି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଲିଙ୍ଗାବାବୁ, ଆପଣ ଆପଣଙ୍କ ସ୍ତ୍ରୀକୁ ସହଯୋଗ କରିବେ, ତାଙ୍କ ସହ ରହିବେ ଆଉ ସେ ଝିଅ ସହ କୌଣସି ସମ୍ପର୍କ ରଖିବେ ନାହିଁ, କଥାବାର୍ତ୍ତା କରିବେ ନାହିଁ। ଯୌତୁକ କଥା କହିବା ଏହା ଏକ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଏହା ପାଇଁ ଆପଣଙ୍କୁ 20,000 ଟଙ୍କା ଫାଇନ କରାଯାଉଛି। ये भगवान क्या जुलुम है। କୋର୍ଟ ଆପଣଙ୍କ ଡିଭୋର୍ସ କେସ୍କୁ ଖାରଜ କଲା ଏବଂ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ସହ ରହିବା ପାଇଁ ଅନୁମତି ଦେଉଛି। ଆପଣ ଭଲସେ ଘର ସଂସାର କରିକି ଖୁସିରେ ରୁହନ୍ତୁ। ଆଉ ଭବିଷ୍ୟତରେ ଯଦି କିଛି ବି ଏସବୁ ନେଇ କିଛି ବି କଥା ଉଠିଲା ଏବଂ କୋର୍ଟକୁ ଆସିଲା, ତାହେଲେ ଆପଣଙ୍କୁ ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ହୋଇପାରିବେ। ଏବେ ଆପଣମାନେ ଯାଆନ୍ତୁ। Court is adjourned. Music. ତୁ ବଜା ତ ମାଇକି ନା, ଘରକୁ ଆଜି ଯା, ତୋ କଥା ये ବୁଝୁଛି भगवान ହେଲା। क्या जुलुम है। ଲିଙ୍ଗା ବାବୁ, କ'ଣ ପୁଣି ଆପଣ ଧମକି ଦେଉଛନ୍ତି ଅଦାଲତ ଭିତରେ? ଘରକୁ ଯାଆନ୍ତୁ ଆପଣ। ସରି ସାର୍, ସରି ସାର୍, ଯାଉଛି। खत्म।